ରେडी ହେଇଗଲା ଆମର ପୋଡ଼ ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହାର ରେସିପି ଦରକାର ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମର ପୋଡ଼ ପିଠା ପାଇଁ ଚାଲିଛି ପ୍ରସ୍ତୁତି। ସେଥିରେ କ'ଣ ପଡ଼ିଛି ଚାଲନ୍ତୁ ପଚାରିବା ନାନୀଙ୍କୁ। ନାନୀ କ'ଣ ପଡ଼ିଛି କୁହ? କ'ଣ ଏଥିରେ ପଡ଼ିଛି? ବଡ଼ ଜୋର ନଡ଼ିଆ, ଲୁଣ, ତାପରେ ଦିଆହବ ଗୁଜୁରାତି, ଚାଉଳ ଗ୍ରାଇଣ୍ଡିଙ୍ଗରେ। ଏଇଠି ଆମର ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ନିଆହେଇକି ଆସିଛି। ଏଥିରେ ପଡ଼ିଛି ଗୁଜୁରାତି, ଗୋଲମରିଚ ଆଉ ଅଦା ଟିକେ କୋରା ହେଇକି ପଡ଼ିଛି, ଆଉ ତେଜପତ୍ର। ଏଇ ଗୁଡ଼ଟା ଏଇ ପାଣିଟା ଫୁଟିଲେ ଏବେ ଢଳା ହବ ସେଥିରେ। ଆଉ ନାନୀ ହେଇଗଲାଣି ତା ଯନ୍ତଣୀଟା? ହଁ ବড়େ ହେଇଗଲାଣି। ଦେଖେଇଦେଲ ଟିକେ ହାତରେ। ଏଇଠି ଏତିକି ହେଲେ ଓହ୍ଲେଇକି ଏବେ ତାପରେ ପୋଡ଼ିବା। ହାତରେ ଲାଗୁନି ଆଉ, କଞ୍ଚା ନାହିଁ ଆଉ। ହାତରେ ନ ଲାଗିବା ପର୍ଯ୍ୟନ୍ତ ଜନ୍ତିବା। ଏବେ ଦେଇଦେବା ତା ଉପରେ ନିଆଁ। ଏବେ ରେଡି ହେଇଗଲା ଆମର ପୋଡ଼ପିଠା। ଚାଲନ୍ତୁ ତାକୁ କାଟିକି ସମସ୍ତଙ୍କୁ ଦବା ଖାଇବାକୁ ଆଉ।